ବଡ଼ ଗହଳି, ମାଳ ମାଳ କ୍ୟାବିନ୍, ବାଇକ୍ ଚାଳକ ଆଉ ପଥଚାରୀଙ୍କ ଦଖଲ ପରେ ଏବେ ଆମ ବଡ଼ଦାଣ୍ଡ ଛୋଟ ହେଇ ହେଇ ଯାଉଛି। ଯେଉଁ ବଡ଼ଦାଣ୍ଡରେ ବିଶାଳ ତିନି ରଥ ଯାତାୟତ କରିଥାନ୍ତି, ରଥ ପରେ ସେହି ପଥରେ ଟ୍ରକ୍ଟିଏ ଗଲାବେଳେ ନାକେଦମ ହୋଇପଡ଼ୁଛି। ଆଉ ଏସବୁର ମୂଳେ ରହିଛି ବେଆଇନ ପାର୍କିଂ ବ୍ୟବସ୍ଥା। ପୁରୀ ବଡ଼ଦାଣ୍ଡ ନ୍ୟାସନାଲ ହାଇୱେ ଅଥରିଟି ଅଣ୍ଡରେ ଥାଇ ମଧ୍ୟ ପୁରୀ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ସଙ୍କୁଚିତ ହୋଇଯାଉଛି। ସାଧାରଣ ଲୋକ ଗୋଟେ ମେଡ଼ିକାଲଠୁ ଆରମ୍ଭ କରି ମନ୍ଦିରଠୁ ଆରମ୍ଭ କରି ଯୁଆଡ଼େ ଯିବା ପାଇଁ ଚିନ୍ତା କରୁଛି, ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ପ୍ରଶାସନ କ'ଣ ଲାଭ ପାଉଛି ଏ ପ୍ରାଇଭେଟ୍ ସେକ୍ଟରମାନଙ୍କଠୁ, ହୋଟେଲ ଦୋକାନ ମାର୍କେଟ କମ୍ପ୍ଲେକ୍ସରୁ କ'ଣ ଲାଭ ପାଉଛି? ଆପଣ ଗ୍ରାଣ୍ଡ ସେଣ୍ଟରଠୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦେଖିବେ, ସବୁଠି ପାର୍କିଂ ସମସ୍ୟା ଏବଂ ଲୋକମାନେ ବହୁ ମାତ୍ରାରେ ଅତ୍ୟନ୍ତ ହେଉଛନ୍ତି। ଭାରତର ସର୍ବଶ୍ରେଷ୍ଠ ଚଉଡ଼ା ରାସ୍ତା ଭାବେ ପ୍ରସିଦ୍ଧି ଲାଭ କରିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ସିଂହଦ୍ୱାରଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ବ୍ୟାପୀ ରାସ୍ତାକୁ ଜାତୀୟ ରାଜପଥ ଭାବେ ଘୋଷଣା କରାଯାଇଛି। ଜାତୀୟ ରାଜପଥରେ କୌଣସି ଅବରୋଧ କଲାଭଳି କାର୍ଯ୍ୟ କରିବା ବେଆଇନ, କିନ୍ତୁ ବଡ଼ଦାଣ୍ଡରେ ଏବେ ଖୋଲିଥିବା ମାର୍କେଟ କମ୍ପ୍ଲେକ୍ସଗୁଡ଼ିକ ଖୋଲାଖୋଲି ଜାତୀୟ ରାଜପଥର ନିୟମ ଉଲ୍ଲଙ୍ଘନ କରୁଛନ୍ତି। ନିଜସ୍ୱ ପାର୍କିଂ ନଥାଇ ଏବେ ବଡ଼ଦାଣ୍ଡରେ ପ୍ରାୟ 30ରୁ ଉର୍ଦ୍ଧ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଗଢ଼ି ଉଠିଛି, ଫଳରେ ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ସେ ସବୁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ସମ୍ମୁଖରେ ଶହ ଶହ ଦୁଇଚକିଆ ଓ ଚାରିଚକିଆ ଯାନ ବେଆଇନ ଭାବେ ପାର୍କିଂ ହୋଇ ରହୁଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଆଜି ପର୍ଯ୍ୟନ୍ତ ପୁରୀ ମ୍ୟୁନିସିପାଲିଟି ତାଙ୍କୁ ପ୍ଲେସମେଣ୍ଟ କଲା ନାହିଁ, ଭେଣ୍ଡିଂ ଜୋନ୍ କଲେ ନାହିଁ କି ତାଙ୍କୁ ପ୍ଲେସମେଣ୍ଟ କଲେ ନାହିଁ। ଯିଏ ଯେଉଁଠି ଆସିକି ବସିଲା, ତାପରେ ଯେଉଁ ତିନିଚକିଆ ରହିଲେ ଏବଂ ତାପରେ ଦେଖିବେ ଏ ଯେଉଁ ଚାରିଚକିଆ ଯେଉଁ ବସ୍ ରହିଲା, ଇଏ ବସ୍ ତିନିଚକିଆ ଅଟୋ ଏବଂ ଭେଣ୍ଡିଂ ଜୋନ୍ ନଥାଇକି ଷ୍ଟ୍ରିଟ୍ ଭେଣ୍ଡର ଏବଂ ପାର୍କିଂ ନଥାଇକି ପାର୍କିଂ ଯେଉଁ ଜୋନ୍ରେ ରଖିଲେ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡଟାକୁ ପୁରା ନିୟନ୍ତ୍ରଣରେ ସେମାନେ ପଳେଇଛନ୍ତି। ଜଣେ ସାଧାରଣ ଲୋକ ବଡ଼ଦାଣ୍ଡରେ ଫ୍ରିରେ ଯେଉଁ ଯିବା କଥା ଥିଲା ଆଉ ଫ୍ରି ନାହିଁ, ଗୋଟେ ମଟରସାଇକେଲ ନେଇଗଲେ ମଧ୍ୟ ଆପଣ ଦେଖିବେ ସେଠି ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି। ନିଶ୍ଚିତ ଭାବରେ କାହାରି ସେଠି ପାର୍କିଂ ପ୍ଲେସ୍ ନାହିଁ। ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଟ୍ରାଫିକ୍ ଯିଏ DSP ଅଛନ୍ତି ତାଙ୍କ ସହିତ ଏବଂ ସେମାନଙ୍କୁ ମଧ୍ୟ ଡାକିକରି ଗୋଟେ ଆମେ ଗୋଟେ ମିଟିଂଟେ କରିବା କିଭଳି ଭାବରେ ସେ ସମସ୍ୟାର ସମାଧାନ ହୋଇପାରିବ। ପୌର ସଂସ୍ଥା ଓ ପ୍ରଶାସନର ସୁପରିଚାଳନା ଅଭାବରୁ ଲୋକେ ହଇରାଣ ହରକତ ହେଉଛନ୍ତି, ତେଣୁ ରଥଯାତ୍ରା ସମୟରେ ଯେପରି ବଡ଼ଦାଣ୍ଡ ଅବରୋଧ ମୁକ୍ତ ହୋଇଥାଏ, ବର୍ଷ ତମାମ ସେହିପରି ଭାବେ ଅବରୋଧ ମୁକ୍ତ ରଖିବା ପାଇଁ ପ୍ରଶାସନ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ବିନା ପାର୍କିଂ କମ୍ପ୍ଲେକ୍ସରେ ବେଆଇନ ଭାବେ ବଡ଼ଦାଣ୍ଡରେ ଗଢ଼ି ଉଠିଥିବା ବଡ଼ ବଡ଼ ଅଟ୍ଟାଳିକା ବିରୋଧରେ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୌର ସଂସ୍ଥା ପକ୍ଷରୁ କୁହାଯାଇଥିବା ବେଳେ ଉଠା ଦୋକାନୀଙ୍କ ପାଇଁ ଖୁବ୍ ଶୀଘ୍ର ଭେଣ୍ଡିଂ ଜୋନ୍, ପୋଲିସ ଓ ପୌରପାଳିକା ସହ ଆଲୋଚନା କରି ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆମର ତ ରେଗୁଲାରଲି ଏନ୍ଫୋର୍ସମେଣ୍ଟ କଣ୍ଟିନ୍ୟୁ କରୁଛି, ଅଲଗା ଅଲଗା ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ବା ଯେଉଁ ବିଲ୍ଡିଂ ଅଛନ୍ତି ତାଙ୍କର ଉପରେ ଆମର ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ ବି ରେଗୁଲାରଲି କାମ କରୁଛି। ଏ ଯେଉଁ ପର୍ଟିକୁଲାର ଆଲିଗେସନ୍ ଆପଣ ଦେଇଛନ୍ତି ଆମେ ତାର ଇନକ୍ୱାରି କରିବୁ ଅର୍ ଡ୍ୟୁ ଆକ୍ସନ୍ ନିଆଯିବ। ଅର୍ ଫ୍ୟୁଚର୍ରେ ସବୁ ପୁରା ଗ୍ରାଣ୍ଡ ରୋଡ଼୍ର ବି ବଡ଼ ପ୍ରୋଜେକ୍ଟ ରହୁଛି, ପୁରା ଲ୍ୟାଣ୍ଡସ୍କେପିଂ କରିକି ଭଲ ଭଲ ଅର୍ଗାନାଇଜ୍ଡ ମ୍ୟାନର୍ରେ ଷ୍ଟ୍ରିଟ୍ ଭେଣ୍ଡର୍ମାନଙ୍କୁ ସାଙ୍ଗରେ ନେଇକରି ବସାଇବା ପାଇଁ, ତ ତାର କାମ ବି ଏବେ ପ୍ରାୟ ଆଡ଼ଭାନ୍ସ ଷ୍ଟେଜ୍କୁ ପଳାଇ ଆସିଛି। ଆମେ ତାଙ୍କର ସାଙ୍ଗରେ ନେଗୋସିଏସନ୍ କରିକି ତାଙ୍କୁ ଡିସିପ୍ଲିନ୍ ମ୍ୟାନର୍ରେ ଟ୍ରାଫିକ୍ ସମସ୍ୟା ନା ହଉ ଯେମିତି ସେ ପ୍ରକାରର ବ୍ୟବସ୍ଥା କରୁଛୁ। ବିଶ୍ୱର ଚଉଡ଼ା ରାସ୍ତା ଭାବେ ପରିଚିତ ଜାତୀୟ ରାଜପଥର ବଡ଼ଦାଣ୍ଡ ଏବେ ସଙ୍କୁଚିତ ଓ ସଂକୀର୍ଣ୍ଣ ହୋଇପଡ଼ିଛି। ଆଗାମୀ ଦିନରେ ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା ସହ ବଡ଼ଦାଣ୍ଡକୁ ଅବରୋଧ ମୁକ୍ତ କରା ନ କଲେ ଏହା ତାର ସତ୍ତା ହରାଇବ। ପୁରୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।